ଏ ବିଷୟରେ ଯେଉଁ ଜିନିଷଟା ଆପଣ ମୋ ନଜରକୁ ଆଣିଛନ୍ତି, ଆକ୍ଚୁଆଲି ମୁଁ ଜାଣିନି କ୍ରେଡ଼ିଟ୍ ପୋଜିସନ୍ କ'ଣ ଅଛି। ସେ ବିଷୟରେ ଆମେ ଅନୁଧ୍ୟାନ କରିବୁ, ଦେଖିବୁ ଆକ୍ଚୁଆଲି ଯଦି ସେ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଯଦି ପ୍ରାଇଭେଟ୍ ଜାଗାକୁ ଯଦି ମାଡ଼ିଥିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ଜୁନିୟର ଇଞ୍ଜିନିୟରଙ୍କୁ ମୁଁ ଇନ୍ଷ୍ଟ୍ରକ୍ସନ୍ ଦେବି ଏବଂ ଆମେ ତହସିଲ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିକି ସେ ବିଷୟରେ ସେ ଯେଉଁ ଜାଗାର ବାସ୍ତବିକ ସ୍ଥିତି କ'ଣ, ପ୍ରାଇଭେଟ୍ ଜାଗା କି ଗଭର୍ଣ୍ଣମେଣ୍ଟ ଜାଗା, ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ।